ସକାଳୁ ଆସିକି ଏଠି ନୃତ୍ୟ କରୁଛନ୍ତି ବେଳେ ବେଳେ କରୁଛି କାଳିଆ ଟାଣି ଆଣିଛି ନହେଲେ କୁଆଡ଼େ ଡୋରି ନ ଲାଗିଲେ ଆସିପାରିବୁନି ଅନୁଭୂତି କେମିତି ଦର୍ଶନ ହେଉଛି ଏବେ ଆଉ ଯାଉନି ମୋତେ ଚିପିଦେଲେ ଭିତରେ ଯାଏ ମୋ ଗୋଡ଼ ଇଏ ହେଇଗଲା ମୋ ଦୁଇ ତିନି ଉଠି ପାରିବିନି ତାପରେ ଆଉ ଯାଉନି ମୁକ୍ତି ମଣ୍ଡପ ପଠି ରହୁଛି ପତିତ ପାବନକୁ ଯାଇ ସେଇ ତ ପତି ଆସିବାନି ଆଉ କ'ଣ କରିବା ମା ଜଗା ଦର୍ଶନ ଅନୁଭୂତି କାଳିଆ ଦର୍ଶନ ହଁ ସବୁଦିନ ଆସୁଛୁ ଦେଖିକି ଯାଉଛୁ ଆଉ ଠେଲାପେଲା ହେଲେ ବି ଆସୁଛୁ ଦେଖିକି ଯାଉଛୁ କେମିତି କ'ଣ ପାଳୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ଆଜି ଲକ୍ଷ୍ମୀନାରାୟଣ ବେଶ ଏସବୁକୁ ନେଇକି କେତେ ଆଶା ମାନେ ଉତ୍ସାହ ହଁ ଖୁସି ଲାଗୁଛି ଆମକୁ ଖୁସି ଲାଗୁଛି ସବୁଦିନ ଦର୍ଶନ ମିଳୁଛି ଟିକେ ଚିତ୍ର ଦେଖେଇବି ପଞ୍ଚୁକରେ କାଳିଆ ଦର୍ଶନ ଆଉ ସକାଳୁ ସକାଳୁ ତୀର୍ଥ ପୁଷ୍କରିଣୀରେ ବୁଡ଼ ଦେଇକି ଯେତେବେଳେ ଆସନ୍ତି ସେତେବେଳେ ଟିକେ ଅଦ୍ଭୁତ ଅନୁଭବ ଥାଏ କାଲିଠାରୁ ତ ଲକ୍ଷ୍ମୀନାରାୟଣ ପୂଜା କଲୁ ମାସ ସାରା ଆମେ ହବିଷ କରୁଛୁ ଆଉ ଲକ୍ଷ୍ମୀନାରାୟଣ କାଲିଠୁ ପୂଜା କଲୁ ପଞ୍ଚୁକରେ ଦର୍ଶନ କରିବା ମହାପୁଣ୍ୟ ପଞ୍ଚୁକରେ ଦର୍ଶନ କରିଲେ ଆମର ପାପ କ୍ଷୟ ହେବ ଯେତେ ଯାହା କରୁଥିବ ଆମ ଶରୀର ଭଲ ରହିବ କିନ୍ତୁ ପଞ୍ଚୁକଟା ହେଉଛି ପବିତ୍ର ପାଞ୍ଚ ଦିନ ଯାକ ପବିତ୍ର ଦିନ ତେଣୁକରି ଆମେ ପଞ୍ଚୁକରେ ଆଗ କାଳି ଗାଧିଆ ସାରି ସ୍ନାନ ସାରି ଜଗନ୍ନାଥ ଦର୍ଶନ କରିକି ଆମେ ଯାଉ ଯାଇକି ବସାରେ ଲକ୍ଷ୍ମୀନାରାୟଣ ପୂଜା କରୁ ତେଣୁକରି ମାସ ଯାକ ଆମେ ହବିଷ କଲୁଣୁ ଆମକୁ ଶାନ୍ତି ଲାଗେ ପବିତ୍ର ଲାଗେ ମନ ଖୁସି ଲାଗେ ଆମ ଶରୀର ଠାକୁରଙ୍କୁ ମୁଣ୍ଡିଆ ଆମ ଶରୀର ଆରୋଗ୍ୟ ଆସି କ'ଣ ସକାଳୁ ସକାଳୁ ବୁଡ଼ ପକେଇଲେ ଶୀତ ଯୋଗୁଁ ଟିକେ ଟିକେ ଠକି ଦେଇଛନ୍ତି ଦୁଇଠାରେ ବୁଡ଼ ପକେଇଛି ବୁଡ଼ ପକେଇକି ହେ ଭଗବାନ କାଳିଆ କିନ୍ତି ଆମେ ଯିବୁ ଦର୍ଶନ ପାଇଁ ଇନ୍ଦ୍ର ନରେନ୍ଦ୍ର ରାୟ ଶ୍ୱେତଗଙ୍ଗାରେ ଆଉ ପଞ୍ଚତୀର୍ଥ ପାଣି ଛିଞ୍ଚି ହେଲୁ ହେଇକି କିନ୍ତି କାଳିଆ ଦର୍ଶନ କରିବୁ ଏତେ କେଞ୍ଚରେ ହେ କାଳିଆ ଆମକୁ ଟିକେ ଦର୍ଶନ ଦିଏ କହି କହି କେଞ୍ଚରେ ପେଲି ପେଲି ନେଲେ କାଳିଆକୁ ଦେଖିଦେଲା ଖୁଣୁ କେଞ୍ଚ ଆଉ ଶରୀର ପୀଡ଼ା ସବୁ ପଳେଇଲା ଖୁସି ହେଇକି ଦେଖିକି ଆଇଲୁ ମାସକ ଯାକ ଥିଲୁ ମନ ହେଉଛି ଆଉ ପାଞ୍ଚ ଓଳି ହେଲେ ମିଶି ଆହୁରି ରୁହନ୍ତୁ 18,000 ଘର ଭଡ଼ା ଦେଇକି ପାଠାହାରେ ଆମେ ଅଛୁ 10 ଜଣ ଆଉ 5 ଦିନ ପରେ ଦର୍ଶନ ଆଉ ମିଳିବନି ମା ଦୁଃଖ ଲାଗୁଥିବ ହଁ ମନ ହେଉଛି ଆଉ 5 ଓଳି ରହିଲେ ଆଉ ଟିକେ ଦର୍ଶନ କରନ୍ତୁ ଆଉ ଏ କେଞ୍ଚା କେଞ୍ଚିରେ ଲୋକରେ ଆହୁରି ପସନ୍ଦ ଘରକୁ ନା ଦର୍ଶନ ଆଉ ଟିକେ ପାଇବା କଷ୍ଟ ପୁଣି କେତେବେଳେ ଡୋରି ଲାଗିବ ଆଉ କେତେବେଳେ ଡୋରି ଲାଗିବ ଆସିବୁ ଆଉ କ'ଣ ସଦାବେଳେ ଆସିପାରିବୁ କି ଏଇ ମାସଟା ବଡ଼ ଖୁସି ହେଇକି ଗଲୁ ହଉ ଆପଣ ବୁଢ଼ ପକେଇକି ଆସିଛନ୍ତି ପୁରା ହଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହଁ ବୁଢ଼ ପକାଇଛି ନରେନ୍ଦ୍ର ପୋଖରୀରେ ଶ୍ୱେତଗଙ୍ଗାରେ ଆଉ ସମୁଦ୍ରକୁ ଯିବୁ ବୁଲିବାକୁ ବୁଝିଲ ଏ କାଳିଆ ସବୁକିଛି ହଁ ଭଗବାନ କାଳିଆ ସବୁକିଛି ଆମର ବୁଝିଲ ବୁଦ୍ଧି ଚାଲିଲାଠୁ ଆମର କାଳିଆ ସେ ଭଗବାନ ସେ ଜୟ ଜଗନ୍ନାଥ ହେ ବିଶ୍ୱରୂପୀ ଶରଣ ରକ୍ଷଣ ସୃଷ୍ଟି ରକ୍ଷା କରୁ ଇଜ୍ଜତ ରକ୍ଷା କରୁ ମାନ ରକ୍ଷା କରୁ ଗୋବିନ୍ଦ ଅଚ୍ୟୁତାନନ୍ଦ ଅନନ୍ତ ଭାବଗ୍ରାହୀ ଭକ୍ତର ଭଗବାନ ଭକ୍ତରେ ବନ୍ଧା କାଳିଆର ସବୁ ପଞ୍ଚୁ ପ୍ରାଣ କାଳିଆର ଜୟ ଜଗନ୍ନାଥ ଆପଣ ଦେଖୁଥିଲେ ପୁରୀ ଶ୍ରୀକ୍ଷେତ୍ରରୁ जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।